ଚାଲିଛି ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋର ଯୁଦ୍ଧ। ୟୁକ୍ରେନ୍ ଉପରେ ରଷିଆ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ କଳେ ବଳେ କୌଶଳେ ଲାଗି ପଡ଼ିଛି। ରାତିଦିନ କରୁଛି ମିସାଇଲ୍ ଏବଂ ରକେଟ୍ ମାଡ଼। ୟୁକ୍ରେନ୍ ସେନା ମଧ୍ୟ ନିଜ ଦେଶକୁ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି। ଏହାରି ଭିତରେ ସୋସିଆଲ ମିଡିଆରେ ଦୁଇଟି ଭିଡିଓ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓକୁ। ଗୋଟେ ବାପା ତାର କୁନି ଝିଅକୁ କୁଣ୍ଢେଇ ଧରି କିପରି ଜୋରରେ କାନ୍ଦୁଛି। ରଷିଆ ସେନା ସହ ଯୁଦ୍ଧ କରିବାକୁ ଯାଉଥିବା ବେଳେ ୟୁକ୍ରେନ୍ ସେନାଙ୍କ ଇଏ ହେଉଛି ଦୃଶ୍ୟ। ସେ ଜାଣିନାହାନ୍ତି ଯୁଦ୍ଧରୁ ଜୀବିତ ଫେରିବେ କି ନାହିଁ। ଝିଅଟି ବି ବାପାକୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦୁଛି। ଆଉ ଇଏ ହେଉଛି ଦ୍ୱିତୀୟ ଭିଡିଓ। ଭିଡିଓଟିରେ ଜଣେ ୟୁକ୍ରେନ୍ ସୈନ୍ୟ ଯୁଦ୍ଧକୁ ଯିବା ପୂର୍ବରୁ ନିଜ ବାପା ମାଆଙ୍କୁ ମୁଁ ତୁମକୁ ବହୁତ ଭଲ ପାଏ ବୋଲି କହୁଛନ୍ତି। ଏହି ଦୁଇଟି ଭିଡିଓ ଏବେ ସାରା ବିଶ୍ୱବାସୀଙ୍କ ଆଖିରେ ଲୁହ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଏୱାନ ଓଡ଼ିଆ।